ଆମର ରାଜ୍ୟ ସରକାର ଯେଉଁ ରାଜ୍ୟ ବାହାରେ ଆମର ଓଡ଼ିଆ ଲୋକ ରହିଯାଇଛନ୍ତି ସେମାନେ ଓଡ଼ିଶାକୁ ଫେରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସେ ଅନୁସାରେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ବସ୍ କିମ୍ବା ଅନ୍ୟ ଯାନବାହନରେ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି ସେମାନେ ଓଡ଼ିଶାର 12 ନିର୍ଦ୍ଧାରିତ ବର୍ଡ଼ର ଚେକ୍ପୋଷ୍ଟ ରହିଛି ସେଇ ଦେଇକି ହିଁ କେବଳ ଆସିପାରିବେ। ଏବଂ ଆସିବା ଆଗରୁ ଯେଉଁ ରାଜ୍ୟରୁ ଆସୁଛନ୍ତି ସେହି ରାଜ୍ୟରୁ ପାସ୍ ନିଶ୍ଚିତ ଧରିକି ଆସିବେ। ଯେଉଁ ରାଜ୍ୟରୁ ଆସୁଛନ୍ତି ସେହି ରାଜ୍ୟର ପାସ୍ ଆଣିବା ଅନିବାର୍ଯ୍ୟ। ଏତଦ୍ବ୍ୟତୀତ ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ ପୋର୍ଟାଲ ରହିଛି ସେଥିରେ ଭେହିକଲ ମଡ୍ୟୁଲ ଗୋଟେ ରହିଛି, ଗାଡ଼ିର ପଞ୍ଜୀକରଣ କରିବେ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପଞ୍ଜୀକରଣ କରିବେ। ଏବଂ ଯେଉଁ ଗାଡ଼ିଗୁଡ଼ିକ ଏଇ ଯେଉଁ 12 ବର୍ଡ଼ର ଚେକ୍ପୋଷ୍ଟରେ ପହଞ୍ଚିବେ ସେମାନଙ୍କ ପାଖରେ ଯଦି ସେହି ରାଜ୍ୟର ଅନୁମତି ବା ପାସ୍ ନଥିବ ତାହେଲେ ବର୍ଡ଼ର ଚେକ୍ପୋଷ୍ଟରେ ସେମାନଙ୍କୁ ଓଡ଼ିଶା ଭିତରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁ ବର୍ଡ଼ର ଚେକ୍ପୋଷ୍ଟ ରହିଛି ସେଥିରେ ଯେଉଁ ଗାଡ଼ିଗୁଡ଼ିକ ଆସୁଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ମନିଟର କରିବା ପାଇଁ ଆମର ରାଜ୍ୟ ସରକାର ଗୋଟେ ପୋର୍ଟାଲ ମଧ୍ୟ କରିଛନ୍ତି। ତେଣୁ ବର୍ଡ଼ର ଚେକ୍ପୋଷ୍ଟରେ ଥିବା କର୍ମଚାରୀମାନେ ଯେଉଁ ଗାଡ଼ି ଆସୁଛି ତା'ର ପଞ୍ଜୀକରଣ ସେଠି ଚେକ୍ କରିବେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ପଞ୍ଜୀକରଣ ସେଠି ଚେକ୍ କରିବେ ଏବଂ ସବୁ ଚେକିଂ ସରିବା ପରେ ସେ ଗାଡ଼ିକୁ ସେମାନେ ଓଡ଼ିଶା ଭିତରେ ଯିବା ପାଇଁ ଗୋଟେ ପାସ୍ ଦେବେ ଏବଂ ସେଥିରେ ରୁଟ୍ ବିଷୟରେ ଲେଖାଯିବ କେଉଁ ବାଟ ଦେଇକି ଯିବେ ଏବଂ ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ କ'ଣ ସେଇଟା ମଧ୍ୟ ଉଲ୍ଲେଖ ରହିବ। ଏବଂ ଏସବୁ ସରିଲା ପରେ ସେ ଯେଉଁ ଲୋକମାନଙ୍କୁ ମଧ୍ୟ ଇନ୍ଡେଲିବଲ୍ ଲିଙ୍କରେ ଷ୍ଟାମ୍ପିଂ କରାଯିବ ବର୍ଡ଼ର ଚେକ୍ପୋଷ୍ଟରେ। ଆଉ ଯେଉଁମାନେ ଆଗରୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ ଆଗରୁ ପୂରଣ କରିକି ଆସନ୍ତୁ। ଯେଉଁମାନେ ଫିଲ୍ଅପ୍ କରିନଥିବେ ସେମାନେ ବର୍ଡ଼ରରେ ସେମାନଙ୍କର ଗାଡ଼ି ପଞ୍ଜୀକରଣ କରିପାରିବେ, ଯାତ୍ରୀମାନଙ୍କର ମଧ୍ୟ କରିପାରିବେ, କିନ୍ତୁ ଏତଦ୍ୱାରା ସେମାନେ ବର୍ଡ଼ର ଚେକ୍ପୋଷ୍ଟରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ, ଅଧିକ ହଇରାଣ ହରକତ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏହି ପୋର୍ଟାଲ ମାଧ୍ୟମରେ ଜିଲ୍ଲାପାଳ ଏବଂ ଏସ୍ପିମାନେ ସେମାନଙ୍କର ଗନ୍ତବ୍ୟ ଜିଲ୍ଲାକୁ କେଉଁ କେଉଁ ଲୋକ କେଉଁ କେଉଁ ଗାଡ଼ିରେ ଆସୁଛନ୍ତି ସେଇଟା ସେହି ପୋର୍ଟାଲ ମାଧ୍ୟମରେ ସେମାନେ ପାଇପାରିବେ, ଯଦ୍ୱାରା କି ତାଙ୍କର ଯେଉଁ କ୍ୱାରେଣ୍ଟାଇନ୍ ହେବାକୁ ଅଛି ଯେଉଁ ଆମର ସରକାରଙ୍କ ନିୟମ ସେଇଟାକୁ ସେ ମନିଟରିଂ ମଧ୍ୟ ଠିକ୍ ଭାବରେ କରିପାରିବେ। ଆଉ ଗାଡ଼ି ଚାଳକମାନେ ସେମାନଙ୍କୁ ଆମେ ଯେଉଁ ପାସ୍ ଦେଉଛୁ ଯେଉଁ ରୁଟ୍ ଉଲ୍ଲେଖ କରିଛୁ ସେହି ରୁଟ୍ ଦେଇକି ଯିବେ ଏବଂ ଗନ୍ତବ୍ୟସ୍ଥଳରେ ଥିବା ଯେଉଁ ନୋଡ଼ାଲ ଅଫିସରଙ୍କ ପାଖରେ ସେମାନେ ରିପୋର୍ଟ କରିବେ, ଅନ୍ୟ କୁଆଡ଼େ ଇଆଡ଼େ ସିଆଡ଼େ ଯିବେ ନାହିଁ। ଏବଂ ଗାଡ଼ିରେ ଓଭରଲୋଡ଼୍ କରିବେ ନାହିଁ ଏବଂ ଗାଡ଼ିକୁ ଧୀରେ ଅଳ୍ପ ଗତିରେ ସତର୍କତା ସହିତ ସେମାନେ ଚଲାଇବେ, ଏଇଟା ଆମେ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଆଉ ପୁଣି ଥରେ ଅନୁରୋଧ କରୁଛି ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ଗାଡ଼ି ମାଧ୍ୟମରେ, ବସ୍ ବା ଅନ୍ୟ ଯାନବାହନ ମାଧ୍ୟମରେ, ସେମାନେ ଯେଉଁ ରାଜ୍ୟରୁ ଆସୁଛନ୍ତି ସେଠୁ ପ୍ରଥମେ ପାସ୍ ନିଅନ୍ତୁ ଏବଂ ତାପରେ ଆମର ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଗାଡ଼ିର ପଞ୍ଜୀକରଣ କରନ୍ତୁ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପଞ୍ଜୀକରଣ କରନ୍ତୁ।